ছাড়ে না, আর ছাড়ে নিজে ছাড়ে না। লাঠি ধরে গাছের সাথে ଲୋକମାନେ ଅଜାଣତରେ ଭିତରେ ବି ବସି ପାରନ୍ତି ସେମାନଙ୍କୁ ଯେମିତି ଭିତରେ ପଶିବା ପାଇଁ ନ ଦେଇକି ବାହାରେ ଭଲେଣ୍ଟିୟର ଭାଇମାନେ ଲାଠି ପଛ ପଛ ଯାଆନ୍ତୁ ଏବଂ ଲାଠିର ସୁରକ୍ଷା ଦେବା ସହ ଲୋକଙ୍କର ସୁରକ୍ଷା ଦିଅନ୍ତୁ। ଯେଉଁ ଗ୍ରାମର ଲାଠି ସେହି ଗ୍ରାମର ପୂଜାରୀ କିମ୍ବା ସେହି ଗ୍ରାମର ବ୍ୟକ୍ତି ନିଜ ଲାଠି
Kuliah kawan. Kasi ladakan bar jala.